ଜାହାଜକୁ ରଖିବା ଅସମ୍ଭବ ଥିଲା। ଟାଇଟାନିକର ଆଗ ବା ଡାହାଣ ପଟ ସାଇଡ୍ ପାହାଡ଼ରେ ମାଡ଼ ହୋଇକି ଏତେ ଜୋରରେ ଥିଲା, ଜାହାଜରେ ସବୁ ଲୋକଙ୍କୁ ହଲେଇ ଦୋହଲେଇକି ରଖିଦେଇଥିଲା। ଜାହାଜର ଡାହାଣ ପଟ ସାଇଡ୍ ମାଡ଼ ହୋଇକି ସେଥିରେ ପାଣି ଭରି ଚାଲିଲା। ଟାଇଟାନିକ ପାଖରେ ଘଣ୍ଟେ କି 2 ଘଣ୍ଟା ସମୟ ଥିଲା ପୁରା ପାଣିରେ ବୁଡ଼ିଯିବା ପାଇଁକା। ଏଟାରେ କ୍ୟାପ୍ଟେନ ରେଡିଓ ଅପରେଟ ସିଗ୍ନାଲରେ ପଠେଇଲେ, ଜାହାଜ ପାଖାପାଖି ଥିବ, ବଞ୍ଚେଇବା ପାଇଁ, ସାହାଯ୍ୟ କରିବା ପାଇଁ ଆସିବ ବୋଲି। ଏବେ ପାଖାପାଖି ଜାହାଜରେ ଛଅ କମ୍ପାର୍ଟମେଣ୍ଟରେ ପାଣି ଭରି ଚାଲିଥିଲା। ୱାଟର ପମ୍ପ ସାହାଯ୍ୟରେ ଚେଷ୍ଟା ଚାଲିଛି ପାଣିକୁ ବାହାରକୁ କାଢ଼ିବା ପାଇଁ। ସ୍ପିଡରେ ପାଣି ଭିତରକୁ ପଶୁଛି, ତାକୁ କାଢ଼ିବା ଅସମ୍ଭବ। ପ୍ୟାସେଞ୍ଜରକୁ ବଞ୍ଚାଇବା ପାଇଁ ଲାଇଫ୍ ବୋଟ୍ କଢ଼ା ଚାଲିଥିଲା। ଦୁର୍ଭାଗ୍ୟର କଥା ଯେ ଏତେ ବଡ଼ ଜାହାଜରେ କେବଳ 20ଟି ଲାଇଫ୍ ବୋଟ୍ ଥିଲା ଆଉ ଗୋଟେ ବୋଟ୍ର କାପାସିଟି 65 ଲୋକଙ୍କର ଥିଲା। ରାତି 12:20ରେ ଟାଇଟାନିକର ସିଗ୍ନାଲ ଗୋଟେ ଜାହାଜକୁ ମିଳୁଛି।